ସ୍ୱାଧୀନତା ଦିବସରେ ଆଉ ଗୋଟେ ମନଛୁଆ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ, ବିଜ୍ଞ ବିଚାର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର, କିନ୍ତୁ ଭାରତ ବହୁ ବର୍ଷ ଧରି ତାହାର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତ ପାଇଁ ବହୁ ଦୁଃଖ ଓ ଯନ୍ତ୍ରଣାର ଦିନ। ଇଂରେଜମାନେ ବାଣିଜ୍ୟ କାରବାର କରିବା ନାଁରେ ଆସି ଆମ ଦେଶକୁ ଶାସନ କରିଥିଲେ। ଦେଶର ଧନ ସମ୍ପଦ ବାଣିଜ୍ୟ ଦ୍ରବ୍ୟ ଲୁଟି ନେଇଥିଲେ। ପ୍ରତିବାଦ କଲେ ତା ବଦଳରେ ଲାଠି ପାହାର, ଗୁଳି, ଦଣ୍ଡ ଆଉ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ୁଥିଲା। ତାପରେ ମଧ୍ୟ ଆମ ଦେଶର ବୀରପୁରୁଷ ଏବଂ ସାହସୀ ଦେଶପ୍ରେମୀମାନେ ମାତୃଭୂମିକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଇଂରେଜ ଶାସକଙ୍କ ଆଗରେ ଠିଆ ହୋଇଥିଲେ। ଏହା ନେତାଜୀଙ୍କ ଦୃଢ଼ ମନୋବଳ, ସାହସ ଏବଂ ଗାନ୍ଧିଜୀଙ୍କ ଅହିଂସା ନୀତି ବଳରେ ଆମ ଦେଶ ଶେଷରେ ସ୍ୱାଧୀନତା ଲାଭ ହୋଇଥିଲା। ଏବେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନର ଫଳରେ ମିଳିଥିବା ଏହି ସ୍ୱତନ୍ତ୍ର ସୁରକ୍ଷା ଏବଂ ସମୃଦ୍ଧିରେ ନିଜକୁ ସାମିଲ କରିବା। ଆମ ପ୍ରିୟ ଦେଶକୁ ସ୍ୱଚ୍ଛ, ସୁନ୍ଦର ଏବଂ ସୁରକ୍ଷିତ ରଖିବା। ଆଜି ଆମେ ଏହି କ୍ଷଣରେ ଏହି ଜାତୀୟ ପତାକା ତଳେ ଶପଥ ନେବା ଯେ ଆମେ ଆମ ଦେଶକୁ ଭଲ ପାଇବା ଏବଂ ଏହାର ବିକାଶ ପାଇଁ ପ୍ରଯତ୍ନ ହେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ। ବନ୍ଦେ ମାତରମ୍।